ତେଣୁ ଯଦି ଦଳକୁ ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି ତେବେ ପୁରୁଣା ଜିନିଷକୁ ପରିତ୍ୟାଗ କରିବା ଦରକାର ଏବଂ ପୁରୁଣା ଢାଞ୍ଚା ମଧ୍ୟ ପରିତ୍ୟାଗ କରିବା ଦରକାର ନଚେତ୍ ଏଭଳି ଭାଙ୍ଗିକିନି ଡେ ଟୁ ଡେ ଦଳରୁ ଲୋକ ଯାଉଥିବେ। ନାଇଁ ନାଇଁ ସମୀକରଣ କୌଣସି ଦଳ ଗଢ଼ିକିନି କିଏ ଯେ ତିଷ୍ଠି ରହିପାରିବ ମୁଁ କାହିଁ ସେଥିରେ ବିଶ୍ୱାସ କରୁନି। କିନ୍ତୁ ଏ ଦଳକୁ ଯଦି ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି ତେବେ ନେତୃତ୍ୱ କାହାକୁ ଦେଉଛନ୍ତି ଆମର କହିବାର ନାହିଁ, କିନ୍ତୁ ଭଲ ଭାବରେ ଚଳେଇବା ଦରକାର। ଯେଉଁମାନେ ପ୍ରକୃତରେ ଦଳ ପାଇଁ ପରିଶ୍ରମ କରିଛନ୍ତି, ଦଳ ପାଇଁ ଜେଲ୍ ଯାଇଛନ୍ତି, ଦଳ ପାଇଁ ବିଭିନ୍ନ ସମୟରେ ଲୋକମାନଙ୍କଠାରୁ ମାଡ଼ ଗାଳି ଖାଇଛନ୍ତି, ସେମାନଙ୍କୁ ପ୍ରାଧାନ୍ୟ ଦେବା ଦରକାର। ଯାହାକୁ ନାହିଁ ତାକୁ ଯିଏ ଦଳ ବିଷୟରେ କିଛି ଅବଗତି ନାହିଁ, ଯେଉଁମାନେ ଦଳ ବିଷୟରେ କିଛି ଜାଣିନାହାନ୍ତି, ବିଜୁ ବାବୁଙ୍କ ବିଷୟରେ ଜାଣିନାହାନ୍ତି, ନବୀନ ବାବୁଙ୍କ ବିଷୟରେ ଜାଣିନାହାନ୍ତି, ଆମେ ଯଦି ତାଙ୍କଠାରୁ ନବୀନ ବାବୁଙ୍କ ବିଜୁ ବାବୁଙ୍କ କଥା ଶୁଣିବୁ ତେଣୁ ଆମକୁ ନିଶ୍ଚିନ୍ତ ରୂପେ ଖରାପ ଲାଗୁଛି। ଖରାପ ଲାଗିକିନି ମଧ୍ୟ ଚୁପ୍ ରହିଛୁ। ତେଣୁ ଯଦି ଦଳକୁ ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି ତେବେ ପୁରୁଣା ଜିନିଷକୁ ପରିତ୍ୟାଗ କରିବା ଦରକାର ଏବଂ ପୁରୁଣା ଢାଞ୍ଚା ମଧ୍ୟ ପରିତ୍ୟାଗ କରିବା ଦରକାର ନଚେତ୍ ଏଭଳି ଭାଙ୍ଗିକିନି ଡେ ଟୁ ଡେ ଦଳରୁ ଲୋକ ଯାଉଥିବେ। ନାଇଁ ନାଇଁ ସମୀକରଣ କୌଣସି ଦଳ ଗଢ଼ିକିନି କିଏ ଯେ ତିଷ୍ଠି ରହିପାରିବ ମୁଁ କାହିଁ ସେଥିରେ ବିଶ୍ୱାସ କରୁନି। କିନ୍ତୁ ଏ ଦଳକୁ ଯଦି ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି ତେବେ ନେତୃତ୍ୱ କାହାକୁ ଦେଉଛନ୍ତି ଆମର କହିବାର ନାହିଁ, କିନ୍ତୁ ଭଲ ଭାବରେ ଚଳେଇବା ଦରକାର। ଯେଉଁମାନେ ପ୍ରକୃତରେ ଦଳ ପାଇଁ ପରିଶ୍ରମ କରିଛନ୍ତି, ଦଳ ପାଇଁ ଜେଲ୍ ଯାଇଛନ୍ତି, ଦଳ ପାଇଁ ବିଭିନ୍ନ ସମୟରେ ଲୋକମାନଙ୍କଠାରୁ ମାଡ଼ ଗାଳି ଖାଇଛନ୍ତି, ସେମାନଙ୍କୁ ପ୍ରାଧାନ୍ୟ ଦେବା ଦରକାର। ଯାହାକୁ ନାହିଁ ତାକୁ ଯିଏ ଦଳ ବିଷୟରେ କିଛି ଅବଗତି ନାହିଁ, ଯେଉଁମାନେ ଦଳ ବିଷୟରେ କିଛି ଜାଣିନାହାନ୍ତି, ବିଜୁ ବାବୁଙ୍କ ବିଷୟରେ ଜାଣିନାହାନ୍ତି, ନବୀନ ବାବୁଙ୍କ ବିଷୟରେ ଜାଣିନାହାନ୍ତି, ଆମେ ଯଦି ତାଙ୍କଠାରୁ ନବୀନ ବାବୁଙ୍କ ବିଜୁ ବାବୁଙ୍କ କଥା ଶୁଣିବୁ ତେଣୁ ଆମକୁ ନିଶ୍ଚିନ୍ତ ରୂପେ ଖରାପ ଲାଗୁଛି। ଖରାପ ଲାଗିକିନି ମଧ୍ୟ ଚୁପ୍ ରହିଛୁ।